ସନ୍ତାନଙ୍କୁ ହରାଇବାର ଦୁଃଖ ଆଉ ସହି ପାରିଲେନି ମା ମାନେ। ଇଚ୍ଛା ମୃତ୍ୟୁ ଲୋଡ଼ିଲେ ପିହୁ ଅମୃତ ଦାସ ଓ ଉଲ୍ଲାସ ଜେନାଙ୍କ ମା। ଇଚ୍ଛା ମୃତ୍ୟୁ ଲୋଡ଼ିଲେ ପିହୁର ମା। ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛନ୍ତି ପିହୁର ମା ମୋନାଲିସା ନାୟକ। ଦୀର୍ଘ 20 ମାସ ବିତିଗଲା ହେଲେ ପୋଲିସ ନିଖୋଜ ପିହୁକୁ ଠାବ କରିବାରେ ବିଫଳ। ନିଖୋଜ ପିହୁକୁ ପାଇବା ପାଇଁ ବିଞ୍ଝାରପୁର ଥାନାଠାରୁ ଡିଜି ଅଫିସ ଆଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦୌଡ଼ିଥିଲେ ପିହୁର ମା ମୋନାଲିସା। ହେଲେ ଏପର୍ଯ୍ୟନ୍ତ ନା ମିଳୁଛି ପିହୁ, ନା ପିହୁଙ୍କୁ ଖୋଜିବାରେ ସକ୍ଷମ ହୋଇପାରୁଛି ଏସ୍ପି ରାହୁଲ ପିଆରଙ୍କ ଟିମ୍। ତେବେ ଏହାରି ଭିତରେ ପିହୁ ନିଖୋଜକୁ ଦୀର୍ଘ 20 ମାସ ବିତି ଯାଇଥିଲେ ବି ପିହୁକୁ ଖୋଜିବା ପାଇଁ ମୋନାଲିସା ବାରମ୍ବାର ସିବିଆଇ ତଦନ୍ତ ପାଇଁ ଦାବି କରିଆସୁଥିଲେ। ହେଲେ ମୋନାଲିସାଙ୍କ କଥା କେହି ଶୁଣୁନଥିବାରୁ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପିହୁର ମା ମୋନାଲିସା ନାୟକ। ଅନ୍ୟପଟେ ଅମୃତ ଦାସଙ୍କ ମା ସୁଲୋଚନା ଦାସ ବି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଉଲ୍ଲାସ ଜେନା, ଜ୍ୟୋତ୍ସ୍ନା ରାଣୀ ଜେନାଙ୍କ ମା ବି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। 20 ମାସ ହେଲାଣି, ବହୁତ ଧୈର୍ଯ୍ୟ ଧରିଲିଣି, ସମସ୍ତଙ୍କ ପାଖରୁ ଖାଲି ମିଛ ପ୍ରତିଶ୍ରୁତି ମିଳିଲା, କିନ୍ତୁ କୌଣସି ପ୍ରକାରର ତଦନ୍ତ କଲେନି କି ମୋ ପିଲାକୁ ଠାବ କରିପାରିଲେନି। ମୁଁ ଜାଣିପାରୁନି ମାନେ କ'ଣ ପାଇଁ ସିଏ କେସ୍କୁ ଚାପିବା ପାଇଁ ଚାହୁଁଛନ୍ତି, କେସ୍କୁ ଚାହୁଁନାହାନ୍ତି କି ମୋ ପିଲାଟା ମୋତେ ମିଳିପାରୁ। ସେଥିଲାଗି ଯଦି ମୋ ସରକାରଙ୍କର ନ୍ୟାୟ ବ୍ୟବସ୍ଥାରୁ ଯଦି ବଞ୍ଚିତ ମୁଁ ମୋ ପିଲାକୁ ଯଦି ମୁଁ ନ ପାଇପାରିବି, ମୋର ବଞ୍ଚିବାର ବି କୌଣସି ଅଧିକାର, ମୋର ତ ବଞ୍ଚିବାର ବି କୌଣସି ଅଧିକାର ନାହିଁ। ମୁଁ ଯଦି ମୋ ପିଲାକୁ ଠିକ୍ ଭାବରେ ତଦନ୍ତ କରି ଠିକ୍ ଭାବରେ ଆଣି ମୋ ପାଖରେ ପହଞ୍ଚାଇଥାନ୍ତି, ମୁଁ ତ ବାର ଦ୍ୱାର ବି ହେଇପାରିନଥାନ୍ତି। ଯଦି ଆଇନ ବ୍ୟତୀତ ଯେଉଁ ଇଚ୍ଛା ମୃତ୍ୟୁ ଅଛି, ମୁଁ ଚାହୁଁଛି ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ, କାହିଁକିନା ମୁଁ ବଞ୍ଚେଇବେ ବି ଚାହୁଁନି। 20 ମାସ ହେଲାଣି, ବହୁତ ଧୈର୍ଯ୍ୟ ଧରିଲିଣି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପରମେଶ୍ୱର ବେଉଡ଼ିଆ, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପରମେଶ୍ୱର, ଏ ବାବଦରେ ବର୍ତ୍ତମାନ କିଛି ସୂଚନା ଦେଲେଣି ପୋଲିସ, କିଛି ପ୍ରତିକ୍ରିୟା ରଖୁଛି? ଆଜି ଯିଏ ପିହୁର ମା ରହିଛନ୍ତି, ନିଖୋଜ ପିହୁର ମା ମୋନାଲିସା ନାୟକ, ଆଜି ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଆବେଦନ ପତ୍ର କରିଛନ୍ତି ଯେ ତାଙ୍କୁ ଇଚ୍ଛା ମୃତ୍ୟୁ ତୁରନ୍ତ ଦିଆଯାଉ ବୋଲି, ତାଙ୍କୁ ଏବଂ ତାଙ୍କ ସମସ୍ତ ସହପରିବାରକୁ। ଏଥିପାଇଁ କି ଯିଏ ଦୀର୍ଘ ଯେହେତୁ 20 ମାସ ବିତିଗଲାଣି, ତ ତାଙ୍କ ପିହୁର କୌଣସି ପତ୍ତା ବର୍ତ୍ତମାନ ପୋଲିସ କୋଉଠି ନା କୋଉଠି ପାଇବାରେ ସଫଳ ହେଇପାରୁନି, ତ ଆକୁ ନେଇକି ସେ ବାରମ୍ବାର ମଧ୍ୟ ଯେତେବେଳେ ଡିଜିଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯାଇଛନ୍ତି ମଧ୍ୟ, କିନ୍ତୁ ତାପରେ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା କୋଉଠି ନା କୋଉଠି ଯାଜପୁର ପୋଲିସ ପିହୁକୁ ଖୋଜିବାରେ ବିଫଳ ହେଇଛି। ତେଣୁ କରିକି ବାରମ୍ବାର ସେ ପିହୁକୁ ଖୋଜିବା ପାଇଁ ଯେତେବେଳେ ସେ ଅଗଷ୍ଟ 9 ତାରିଖରେ ମଧ୍ୟ ଯେତେବେଳେ ଯେଉଁଦିନ ପିହୁ ନିଖୋଜ ହେଇଥିଲା ସେଦିନ ସେ ବିଞ୍ଝାରପୁର ଥାନାକୁ ମଧ୍ୟ ଯାଇଥିଲେ, କିନ୍ତୁ ପୋଲିସ ସେଦିନ ତାଙ୍କ ଏଫଆଇଆର ମଧ୍ୟ ଗ୍ରହଣ କରିନଥିଲା ଏବଂ ତାଙ୍କ ସହିତ ମଧ୍ୟ ଆଡୁସାଡୁ କଥାବାର୍ତ୍ତା କରିଥିଲେ। ତେଣୁ କରିକି ଠିକ ଅଗଷ୍ଟ 9 ତାରିଖରେ ଯେତେବେଳେ ଏଫଆଇଆର ଦେଇଥିଲେ, ଅଗଷ୍ଟ 14 ତାରିଖରେ ପୋଲିସ ଏଫଆଇଆର ରୁଜୁ କରିଥିଲା, କିନ୍ତୁ ତାପରେ ମଧ୍ୟ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୋଉଠି ନା କୋଉଠି ପିହୁକୁ ଖୋଜିବାରେ ସେତିକି ତତ୍ପରତା ଦେଖାଇ ପାରିନଥିଲା, କିନ୍ତୁ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରକାଶ ପାଇଲା କୋଉଠି ନା କୋଉଠି ପୋଲିସର ଚେତା ପଶିଥିଲା ଏବଂ ସେବେଠାରୁ ପିହୁକୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା, କିନ୍ତୁ ଅନେକ ଘଟଣା ଭିତରେ ବର୍ତ୍ତମାନ ସୁଦ୍ଧା ଦୀର୍ଘ 20 ମାସ ପରେ ମଧ୍ୟ ପିହୁକୁ ଖୋଜିବାରେ କୋଉଠି ନା କୋଉଠି ଯାଜପୁର ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଇଛି। ତେବେ ଆକୁ ନେଇକି ଆଜି ପିହୁ ମା ଯେହେତୁ ବାରମ୍ବାର ଅପିଲ କଲା ପରେ ମଧ୍ୟ କୋଉଠି ନା କୋଉଠି ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସେଥିପାଇଁ ସେ ସିବିଆଇ ତଦନ୍ତ ମଧ୍ୟ ଦାବି କରିଥିଲେ, ଯାହାକୁ କୋଉଠି ନା କୋଉଠି ତାକୁ ମଧ୍ୟ ସିବିଆଇ ତଦନ୍ତ ପାଇଁ ମଧ୍ୟ ରାଜ୍ୟ ସରକାର ଅନୁମତି ଦେଲେ ନାହିଁ, ଏବଂ ଯାହାକୁ ନେଇକି ଆଜି ସିଧାସଳଖ ଭାବରେ ପିହୁ ମା ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବା ମେମୋରାଣ୍ଡମ ଦେଇଛନ୍ତି, ଯେଉଁଥିରେ ସିଧାସଳଖ ସେ ଉଲ୍ଲେଖ କରିଛନ୍ତି ଯେ ମୋତେ ଇଚ୍ଛା ମୃତ୍ୟୁ ଦେବା ପାଇଁ ରାଷ୍ଟ୍ରପତି, ମହାମାନ୍ୟ ରାଷ୍ଟ୍ରପତି ଇଚ୍ଛା ମୃତ୍ୟୁ ମୋତେ ଦେବା ପାଇଁ ଅନୁମତି ଦିଅନ୍ତୁ, ମୁଁ ଇଚ୍ଛା ମୃତ୍ୟୁ ଚାହୁଁଛି, ଏ ନେଇକି ଏକ ଆବେଦନ କରିଛନ୍ତି। ବିଲକୁଲ ପରମେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।